ଗଞ୍ଜାମରେ ଜଙ୍ଗଲ ରାଜ ରାତି ହେଲେ ମାତୁଛନ୍ତି ଶିକାରୀ ବନ୍ଧୁକ ଏବଂ ତୀରରେ ବେଧଡ଼କ ବନ୍ୟଜନ୍ତୁ ଶିକାର ଜଙ୍ଗଲ ଭିତରୁ ଇଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ ପିଶାଚି ପାଲଟିଲା ପିଉସୀ ଚାରି ବର୍ଷର ଝିଆରୀକୁ ନିର୍ମମ ନିର୍ଯାତନା କଟକ ସିଡି ଏଗାରରୁ ପୀଡ଼ିତ ଶିଶୁକୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍ ସିଡବ୍ଲ୍ୟୁସିକୁ ହସ୍ତାନ୍ତର ନାହିଁ ଚିକିତ୍ସା ସୁବିଧା କି ସୁରକ୍ଷା ବ୍ୟବସ୍ଥା ରେଜିଷ୍ଟ୍ରେସନ ଅବଧି ସରିବା ପରେ ବି ରାଜଧାନୀରେ ବେଧଡ଼କ ଚାଲିଛି ନର୍ସିଂ ହୋମ୍ ଓ କ୍ଲିନିକ୍ ମୁହଁ ଖୋଲୁନି ସ୍ୱାସ୍ଥ୍ୟ ବିଭାଗ ଦେଖିବା ଇଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ ଅଦିନିଆ ବର୍ଷା ପରେ ଦଲାଲଙ୍କ ଦୌରାତ୍ମ୍ୟ ମଣ୍ଡିରେ ଓଜନ ମେଳେ ଧାନ କାଣ୍ଟ ଛାଣ୍ଟ ପ୍ରତିବାଦ କଲେ ଉଠୁନି ଧାନ ପଶ୍ଚିମ ଓଡ଼ିଶାରେ ଚାଷୀଙ୍କ ଆନ୍ଦୋଳନ ଚେତାବନୀ ଚାଷ ଓ ଚାଷୀ ପ୍ରସଙ୍ଗରେ ବିଧାନସଭାରେ ବିଜେପିର ହଙ୍ଗାମା ଆଲୋଚନା ନ ହେବା ପ୍ରତିବାଦରେ ରାଜ୍ୟପାଳଙ୍କୁ ଫେରାଦ ମହାନଦୀ ମାମଲାରେ ଗୃହରେ ଗର୍ଜିଲା ବିଜେଡି କେନ୍ଦ୍ରକୁ ଟାର୍ଗେଟ ନଦୀ ମାମଲାରେ ଟ୍ରିବ୍ୟୁନାଲ ପାଇଁ ପୁଣି ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ସେପଟେ ଇଟିଭି ହାତରେ ଲାଗିଲା ଛତିଶଗଡ଼ ମନମାନିର ଆଉ ଏକ ପ୍ରମାଣ ବିନା ଅନୁମତିରେ ନିର୍ମାଣ ହୋଇଛି କଲମା ଡ୍ୟାମ ଶୁଖିଲା ପଡ଼ିଛି ହୀରାକୁଦ ଏବଂ ବାରବାଟୀ ଟି ଟ୍ୱେଣ୍ଟି ପାଇଁ ମୁତୟନ ହେବେ 5000 ସୁରକ୍ଷା କର୍ମୀ ପାଣି ବୋତଲ କଟକଣା ଜାରି ପ୍ରଥମ କରି ସରକାରୀ ସ୍ତରରେ ହେଲା ମ୍ୟାଚ୍ ପ୍ରସ୍ତୁତି ବୈଠକ ଘଣ୍ଟାଏ ପୂର୍ବରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ନମସ୍କାର ଆପଣ ଦେଖୁଛନ୍ତି ଆମରି ଓଡ଼ିଶା ମୁଁ ଜାଗୃତି ମହାନ୍ତି ଗଞ୍ଜାମକୁ ଅପରାଧମୁକ୍ତ କରିବା ପାଇଁ ଚାଲିଛି ଅପରେସନ୍ କ୍ଲିନ୍ କ୍ରାଇମ୍ ଗୋଟିଏ ପରେ ଗୋଟିଏ ଏନ୍କାଉଣ୍ଟର କରୁଛି ପୋଲିସ କିନ୍ତୁ ସହରଠୁ ଦୂରରେ ମାତିଛନ୍ତି ଆଉ ଏକ ଅପରାଧ ଗୋଷ୍ଠୀ ମାରଣାସ୍ତ୍ର ଧରି ରାତିରେ ମାରୁଛନ୍ତି ପଇଁତରା କିଏ ସେମାନେ କାହାକୁ କରୁଛନ୍ତି ଟାର୍ଗେଟ୍ ଅପରାଧୀଙ୍କ ସେ ଚରା ଭୂଇଁରେ ପହଞ୍ଚିଥିଲା ଆମ ଟିମ୍ ଏକ୍ସକ୍ଲୁସିଭ୍ ରିପୋର୍ଟ ଛୁଟୁଛି ତୀର ହାତରେ ହତିଆର ଧରି ମାଡ଼ି ଚାଲିଛନ୍ତି ଅପରାଧୀ ଅନ୍ଧାରରେ ଖେଳାଇଛନ୍ତି ଆତଙ୍କ ହେଲେ କିଏ ମାନେ କାହାକୁ ଟାର୍ଗେଟ କରୁଛନ୍ତି ଏ ହେଉଛନ୍ତି ଗଞ୍ଜାମର ସେହି ଶିକାରୀ ଦଳ ଯିଏ ପୋଲିସ ଓ ବନ ବିଭାଗର ମୁଣ୍ଡ ବ୍ୟଥା ବଢ଼ାଇଛନ୍ତି ରାତି ହେଲେ ଜଙ୍ଗଲରେ ଚାଲେ ଏମାନଙ୍କ ରାଜୁତି ଜଙ୍ଗଲରେ ପଶୁପକ୍ଷୀ ଶିକାର ଧର୍ତ୍ତବ୍ୟ ଅପରାଧ ହେଲେ ଏହାକୁ ଖାତିର ନ କରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ବେଧଡ଼କ ଶିକାରରେ ମାତିଛନ୍ତି ଶିକାରୀ ଅପରାଧୀଙ୍କ ଏଭଳି ଏକ ଚରା ଭୂଇଁରେ ପହଞ୍ଚିଥିଲା ଇଟିଭି ଟିମ୍ ଭଞ୍ଜନଗର ଜଙ୍ଗଲରେ ଟର୍ଚ୍ଚ ଆଲୁଅରେ ଦେଶୀ ବନ୍ଧୁକ ଧନୁତୀର ଧରି ଆଗକୁ ମାଡ଼ି ଚାଲିଥିଲେ ଶିକାରୀ ଦଳ ଜନ୍ତୁ ଦେଖିବା ମାତ୍ରେ ହେଉଥିଲା ଗୁଳି ଓ ତୀର ମାଡ଼ ଆମ ଟିମ୍ ସେମାନଙ୍କୁ ପିଛା କରୁଥିବା ଜାଣିବା ପରେ ରାଗି ଯାଇଥିଲେ ଶିକାରୀ ଦଳ ଆମ ପ୍ରତିନିଧିଙ୍କୁ ଧମକ ବି ଦେଇଥିଲେ କଣ ଦରକାର କୁହ ଆପଣଙ୍କ ଆମର କିଛି ଦରକାର ନାହିଁ କି ପଚାରେ କାଣ କଣ ତ ଆପଣଙ୍କୁ ଆମେ ଶିକାରୁ ଯାଇଥିଲୁ ବଣ ଭିତରୁ ଆମର ଯାହା ଇଚ୍ଛା ତାହା ଆଣିବାକୁ ଯାଇଥିଲୁ ଆପଣଙ୍କୁ ବର୍ଷ ବର୍ଷ ପଚାରେ କି ଦରକାର ଥିଲା ଗଞ୍ଜାମ ଜିଲ୍ଲାରେ ବର୍ଷ ବର୍ଷ ଧରି ଏମିତି ଚାଲିଛି ଶିକାର ବନ ଅଧିକାରୀ ମଧ୍ୟ ଏହାକୁ ସ୍ୱୀକାର କରୁଛନ୍ତି ଶିକାର ରୋକିବାକୁ ବିଭିନ୍ନ ପଦକ୍ଷେପ ନେଉଥିବା କହୁଛନ୍ତି ହେଲେ ଆମେ ଯାହା ଦେଖିଲୁ ସେଥିରୁ ସ୍ପଷ୍ଟ ହେଉଛି ଶିକାରୀଙ୍କ ଆଗରେ ନାଚାର ବନ ବିଭାଗ ଆମେ ସେଥିରେ ମଧ୍ୟ ଖବର ରଖୁଛୁ ଖବର ରଖିକି ସେମାନଙ୍କୁ ମଧ୍ୟ ଯାଇକି ଗାଁରେ ବୁଝାସୁଝା କରୁଛୁ ଯେହେତୁ ଏରିଆ ଗାଁ ଲୋକ ଯଦି ବାହାର ଗାଁରେ ଆସିବ ତାହେଲେ ଆମେ ତାଙ୍କୁ ଧରିବା ବନ୍ଦୋବସ୍ତ ବି କରୁଛୁ ଆମେ ପ୍ରାୟତଃ ଗୋଟେ ଦୁଇଟା ଲେଖା ଇନଫର୍ମର ରଖିଥାଉଛୁ ବନ ବିଭାଗକୁ ଖୋଲା ଚ୍ୟାଲେଞ୍ଜ ଦେଇ ଜଙ୍ଗଲରେ ମାତିଛନ୍ତି ଶିକାରୀ ବନ ବିଭାଗ ପ୍ରକୃତରେ ଏଭଳି ଶିକାରର ଟେର୍ ପାଉନି ନା ଭୟରେ ଜାଣିଶୁଣି ଅଜଣା ହେଉଛି ତାକୁ ନେଇ ଉଠିଛି ପ୍ରଶ୍ନ ଗଞ୍ଜାମ ଭଞ୍ଜନଗରରୁ ଅଜିତ ଦାସ ଇଟିଭି ନ୍ୟୁଜ୍ ଶିଶୁ ନିର୍ଯାତନାର କରୁଣ ଦୃଶ୍ୟ ଚାରି ବର୍ଷର ଛୁଆକୁ ନିର୍ଯାତନା ଆଉ କେହି ନୁହେଁ ଖୋଦ୍ ନିଜର ପିଉସୀ ଦେଖନ୍ତୁ ଏ ଭିଜୁଆଲ
ଛାତ ଉପରେ ପାଣି ଟାଙ୍କି ପାଖରେ ଚାରି ବର୍ଷର ଝିଆରୀକୁ ଲୁଗା ସଫା କରିବାକୁ ବାଧ୍ୟ କରୁଛି ପିଉସୀ। ଆଉ ଡେରି ହେବାରୁ ଝାଡୁରେ ମୁଣ୍ଡକୁ ପ୍ରହାର କରୁଛି, ଥରେ ନୁହେଁ ଅନେକ ଥର। କଅଁଳ ଚମଡ଼ା ସିଝି ଯାଉଛି ଶକ୍ତ ଆଘାତରେ, କାନ୍ଦି କାନ୍ଦି ନୟାନ୍ତ ହେଉଛି ଶିଶୁଟି। ପିଉସୀରୁ ପିସାଚି ପାଲଟିଥିବା ଏ ଯୁବତୀ ରହୁଛନ୍ତି କଟକ ସିଡିଏ ସେକ୍ଟର 11ରେ। ଆଉ ଥରେ ଦେଖନ୍ତୁ ନିର୍ଯାତନାର ଏ ଛାତି ଥରା ଦୃଶ୍ୟ। କଅଁଳ ଛୁଆକୁ କଠିନ କାମରେ ନିୟୋଜିତ କରୁଛି ରକ୍ତ ସମ୍ପର୍କୀୟ ପିଉସୀ। ଶିଶୁ ନିର୍ଯାତନା ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ଭିଡ଼ିଓ କରିବା ସହିତ ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। ଏହାପରେ ସିଡିଏ ସେକ୍ଟର 11ରେ ପହଞ୍ଚି ନିର୍ଯାତିତ ଶିଶୁକୁ ଉଦ୍ଧାର କରିଛନ୍ତି ଚାଇଲ୍ଡ ଲାଇନ୍ ସଦସ୍ୟ। ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ସିଡବ୍ଲ୍ୟୁସି ଆଗରେ ଛୁଆଟି ତା'ର ବାପା ମାଙ୍କର ପରିଚୟ ଠିକ୍ ଭାବରେ କହିପାରୁନି। ତେବେ ଜଣାପଡ଼ୁଛି ବାପା ମା ରହୁଛନ୍ତି ଦିଲ୍ଲୀରେ। କିଛି ମାସ ହେଲା ପିଉସୀ ପାଖରେ ଝିଅକୁ ଛାଡ଼ି ଦେଇଯାଇଥିଲେ ସେମାନେ। ତୁ କହିଦେଉନି ଅନ୍ୟ ମାନଙ୍କୁ, ପିଇସାଙ୍କୁ ଆଉ ସାଇରେ ଯିଏ ଅଛନ୍ତି ମତେ ବାଡଉଛନ୍ତି। ଆମର ଜଣେ ସଦସ୍ୟା ଡଲି ମ୍ୟାଡ଼ାମ୍, ସେ ହଠାତ୍ ଖବର ପାଇଲେ ଯେ ଗୋଟେ ପିଲାକୁ ପ୍ରତ୍ୟେକ ଦିନ ତାର ପିଇସୀ ମା ବାଡ଼ଉଛନ୍ତି ଏବଂ ନିର୍ଯାତନା ଦେଉଛନ୍ତି, ଛୋଟ ପିଲାଟି 4-5 ବର୍ଷର। ଏ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ସିଡବ୍ଲ୍ୟୁସି ତରଫରୁ ଚାଇଲ୍ଡ ଲାଇନ୍ ଏବଂ ଲୋକାଲ ପୋଲିସ ସହଯୋଗରେ ଆମେ ପିଲାକୁ ଉଦ୍ଧାର କଲୁ। ଏବଂ ସେ ଯାହା ପ୍ରକୃତର ଅଭିଯୋଗ ଥିଲା ଯେ ତାର ପିଇସୀ ନାନୀ ତାକୁ ସବୁବେଳେ ନିର୍ଯାତନା ଦେଉଛନ୍ତି, ସେଇଟା ସତ୍ୟ। ଅନ୍ଧବିଶ୍ୱାସର କୁଶ୍ଚିତ କାରନାମା, ଗୁଣିଗାରେଡ଼ି ସନ୍ଦେହରେ ପୁଲିସ କନଷ୍ଟେବଲଙ୍କୁ ଲଣ୍ଡା କରିବା ସହିତ ମଇଳା ପାଣି ପିଇବାକୁ ଉଦ୍ୟମ। କନଷ୍ଟେବଲଙ୍କ ସହିତ ତାଙ୍କର ସ୍ତ୍ରୀ ଏବଂ ପୁଅ ବି ହୋଇଛନ୍ତି ଆକ୍ରୋଶର ଶିକାର। ଏ ଘଟଣା ଘଟିଛି ଫୁଲବାଣୀ ବିଡ଼ାଙ୍ଗି ସାହିରେ। ଅଭିଯୋଗ ହୋଇଛି ଗୁଣି ସନ୍ଦେହରେ ସାହିର କିଛି ଲୋକେ ପୁଲିସ କନଷ୍ଟେବଲ ଗୌରଚନ୍ଦ୍ର କହଁର ଏବଂ ତାଙ୍କର ପରିବାରକୁ ରାତିସାରା ଅଟକ ରଖିବା ସହିତ ଦେଇଛନ୍ତି ନିର୍ଯାତନା। ଗୌରଙ୍କୁ ଲଣ୍ଡା କରିବା ସହିତ ସ୍ତ୍ରୀ ଏବଂ ପୁଅ ସହିତ ଗାଡ଼ିରେ ବସାଇ କେଉଁଆଡ଼େ ନେଇଯିବାକୁ ଉଦ୍ୟମ କରୁଥିବା ବେଳେ ପୁଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛି। ଚକାବାଦ ଥାନା ପସରା ଫାଣ୍ଡିରେ କନଷ୍ଟେବଲ ଅଛନ୍ତି ଗୌର। ଗୁଣି ସନ୍ଦେହରେ ତାଙ୍କୁ ଏବଂ ତାଙ୍କର ପରିବାରବର୍ଗଙ୍କୁ ଗାଁର କିଛି ଲୋକେ ଧମକ ଦେଉଥିଲେ। ଡ୍ୟୁଟି ଛାଡ଼ି ସେ ଗାଁକୁ ଯାଇଥିବା ବେଳେ ତାଙ୍କୁ ଏଭଳି ନିର୍ଯାତନା ଦିଆଯାଇଛି। ପୁଲିସ ଏ ଘଟଣାରେ 4 ଜଣଙ୍କୁ ଗିରଫ କରିଛି। ତେବେ ମୁଖ୍ୟ ଅଭିଯୁକ୍ତ ଏସ୍ଓଜି ଯବାନ ଅମରେନ୍ଦ୍ର କହଁରଙ୍କୁ ଖୋଜୁଛି ପୁଲିସ। ସେ ଗୁଣିଗାରେଡ଼ିରେ ସନ୍ଦେହ କରିକି ଫୋନ୍ ମାଧ୍ୟମରେ ଧମକ ଚମକ ଦେଇକି ମାରିକୁ କାଟିବି ବୋଲିକି କହିବା ଯୋଗୁଁ ମୁଁ ସେଠୁ ସିଏଲ୍ରେ ଆସିଥିଲି। ଆସିକି ଭାଇମାନଙ୍କ ସହିତ ଯୋଗାଯୋଗ କରିକି 5 ଭଦ୍ର ବ୍ୟକ୍ତିକୁ ଡକେଇକି ମଣ୍ଡପ ସାମନାରେ କଥାବାର୍ତ୍ତା ହେଉଥିଲୁ। ସେ ସମୟରେ ଅମରେନ୍ଦ୍ର କହଁର ତାର ସହଯୋଗୀମାନଙ୍କର 5-6 ଜଣ ସହଯୋଗୀଙ୍କୁ ଧରିକି ଆସିକି ମଦ ପିଇକି ମୋତେ ଉଠେଇ ନେଲେ, ଖଣ୍ଡେ ବାଟ ନେଇକି ମଇଳା ପାଣି ପିଇଲେ। ତାଙ୍କୁ ମାନେ ଗୋଟେ ରୁମ୍ରେ ଆବଦ୍ଧ କରିକି ତାକୁ ରଖିକି ଧମକ ଚମକ ଦେଇକି ମୁଁ ମଳ ପାଣି କ'ଣ ପିଆପି କରିକି ମୁଣ୍ଡ ଲଣ୍ଡା ଫଣ୍ଡା କରିଛନ୍ତି। ଆଉ ସେ କହୁଛନ୍ତି ଅନ୍ନେସେସରି ମୋତେ ଏମିତିଆ କରିଛନ୍ତି ଆଉ କହିକି ସକାଳେ ଆମର ପୋଲିସ ଖବର ପାଇଲୁ ଏବଂ ଯାଇକି ତାଙ୍କୁ ରେସ୍କ୍ୟୁ କରିକି ଆଣିଲୁ। ରେସ୍କ୍ୟୁ କରିକି ଆଣିବା ସେ ଗୋଟେ ଲିଖିତ ରିପୋର୍ଟ ଦେଇଛନ୍ତି। ରାଜଧାନୀରେ ଆଇନ କାନୁନକୁ ଫୁ କରି ସ୍ୱାସ୍ଥ୍ୟସେବା ନାଁରେ ବ୍ୟବସାୟ ମେଲାଇଛନ୍ତି କିଛି ଘରୋଇ ହସ୍ପିଟାଲ। ଗତକାଲି ପ୍ରଥମ ରିପୋର୍ଟରେ ଆମେ କିଛି ଘରୋଇ ହସ୍ପିଟାଲର ବେଆଇନ କାରବାରର ଖୁଲାସା କରିଥିଲୁ। ଆଜି ଆସନ୍ତୁ ଦେଖିବା ଆଉ କିଛି କ୍ଲିନିକ୍ରେ କେମିତି ରହିଛି ଚିକିତ୍ସା ଭିତ୍ତିଭୂମି ଏବଂ ସୁରକ୍ଷା ବ୍ୟବସ୍ଥା। ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ରାଜଧାନୀର ଫୋକସ ପଏଣ୍ଟରେ ରହିଛି ପଳାସପଲ୍ଲୀ ହସ୍ପିଟାଲ, କିନ୍ତୁ ହସ୍ପିଟାଲରେ କିଭଳି ଚାଲିଛି ଚିକିତ୍ସା ଆମେ କରିଥିଲୁ ଷ୍ଟିଂ। ଦେଖନ୍ତୁ, ଗୋଟିଏ ଛୋଟିଆ ରୁମ୍ ଭିତରେ ପଡ଼ିଛି 10ରୁ ଅଧିକ ବେଡ୍, ନା ଅଛି ଲାଇଟ୍, ନା କୌଣସି ସୁରକ୍ଷା ବ୍ୟବସ୍ଥା, କେଉଁ ଗୋଟିଏ ବି ସ୍ଥାନରେ ନାହିଁ ଅଗ୍ନି ନିର୍ବାପକ ଯନ୍ତ୍ର। ଏବେ ନଜର ପକାନ୍ତୁ ସ୍ୱାସ୍ଥ୍ୟ ବିଭାଗର ଏହି ନିର୍ଦ୍ଦେଶନାମା ଉପରେ। 2011 ଜୁନ୍ 14ରୁ 2013 ଜୁନ୍ 13 ପର୍ଯ୍ୟନ୍ତ ହସ୍ପିଟାଲ ଚାଲିବା ପାଇଁ ଅନୁମତି ଦେଇଥିଲା ସ୍ୱାସ୍ଥ୍ୟ ବିଭାଗ। ଅନୁମତି ଅବଧି ସରିଯାଇଥିଲେ ବି ବେଧଡ଼କ ଚାଲିଛି ପଳାସପଲ୍ଲୀ ହସ୍ପିଟାଲ। ସରକାରୀ ନିୟମର ଖୁଲ୍ଲମ୍ ଖୁଲ୍ଲା ଉଲ୍ଲଂଘନ, ରାଜଧାନୀରେ ଚାଲିଛି ଗଦା ଗଦା ବେଆଇନ ହସ୍ପିଟାଲ ଓ କ୍ଲିନିକ। ରାଜଧାନୀ ଛାତି ଉପରେ ସବୁ ଚାଲୁଥିଲେ ବି ସମସ୍ତେ ଦେଖି ନିରବ, ଚେଇ ଶୋଇଛି ସ୍ୱାସ୍ଥ୍ୟ ବିଭାଗ। ନୟାପଲ୍ଲୀର ସ୍ୱର୍ଣ୍ଣ ନର୍ସିଂହୋମ୍,
2011 ମେ 23ରୁ ସରିଯାଇଛି ନର୍ସିଂହୋମ୍ର ବୈଧତା। ତଥାପି ଚାଲୁଛି ନର୍ସିଂହୋମ୍। ନର୍ସିଂହୋମ୍ରେ କିଭଳି ଚାଲିଛି ରୋଗୀଙ୍କ ଚିକିତ୍ସା ଆମକୁ କହିଥିଲେ କର୍ମଚାରୀ, ଶୁଣନ୍ତୁ। କିନ୍ତୁ ନର୍ସିଂହୋମ୍ ମାଲିକ କହିଛନ୍ତି ଏଠାରେ ଚିକିତ୍ସା ହେଉନି, କେବଳ କ୍ଲିନିକ୍ ଖୋଲା ରହୁଛି। ମୋର ହସ୍ପିଟାଲ ବର୍ତ୍ତମାନ ବ୍ୟାଙ୍କ ପ୍ରୋବ୍ଲେମ ପାଇଁ କ୍ଲୋଜ ଅଛି, ସେଇଥିପାଇଁ ଆମେ ଆପ୍ଲାଇ କରିନୁ, ସେଇଟା ସର୍ଟ ଆଉଟ ହେଲା ପରେ ଆପ୍ଲାଇ କରି ଏଗେନ୍ ଆମେ ଖୋଲିବୁ। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ମିଳିଥିବା ତଥ୍ୟ ଅନୁସାରେ ଜିଲ୍ଲାରେ ମୋଟ 282 କ୍ଲିନିକାଲ ଏଷ୍ଟାବ୍ଲିସମେଣ୍ଟ ରହିଛି। ସେ ଭିତରୁ କେବଳ ବିଏମ୍ସି ଅଞ୍ଚଳରେ ରହିଛି 230, 20 ଚାଲୁଛି ବିନା ଅନୁମତିରେ। କିନ୍ତୁ ଇଟିଭି ଅନୁସନ୍ଧାନ କହୁଛି ବେଆଇନ ଘରୋଇ ହସ୍ପିଟାଲ ସଂଖ୍ୟା 100ରୁ ଅଧିକ। ଏ ବାବଦରେ ଆମେ ସ୍ୱାସ୍ଥ୍ୟ ବିଭାଗର ମତାମତ ଲୋଡ଼ିଥିଲୁ, କିନ୍ତୁ କିଛି କହିବାକୁ ମନା କରିଦେଇଛନ୍ତି ବିଭାଗୀୟ ସଚିବ। ପ୍ରଶ୍ନ ଉଠୁଛି ରୋଗୀଙ୍କ ଜୀବନ ସହ ଏଭଳି ଖେଳକୁ କିଭଳି ପ୍ରଶ୍ରୟ ଦେଉଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଢିଆରୀ, ଇଟିଭି ନ୍ୟୁଜ୍। ବ୍ରେକ୍ ପରେ ସ୍ୱାଗତ। ବିରୋଧୀଙ୍କ ଚାଷୀ ଓ ଚାଷ ଆଉ ସରକାରୀ ଦଳର ମହାନଦୀ, ଚାଷୀଙ୍କ ସ୍ୱାର୍ଥ ପାଇଁ ଆଜି ବି ଗୃହରେ ବିରୋଧୀଙ୍କ ହୋହାଲ୍ଲା। ହେଲେ ମହାନଦୀ ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଟାର୍ଗେଟ୍ କରିଛି ବିଜେଡି। ଚାଷୀଙ୍କ ସମସ୍ୟା ନେଇ ବିଜେପି ଆଜି ରାଜ୍ୟପାଳଙ୍କୁ ବି ଭେଟିଛି, ହେଲେ ବିଜେପିର କାର୍ଯ୍ୟକ୍ରମକୁ ଶୋବାଜି କହିଛି ବିଜେଡି। ସେବେଳେ କଂଗ୍ରେସ କହିଛି ମହାନଦୀର ଦଶା ପାଇଁ ଉଭୟ ବିଜେଡି ଓ ବିଜେପି ଦାୟୀ। ଚାଷୀ ଓ ଚାଷ ବନାମ ମହାନଦୀ, ଚାଷୀକୁ ନେଇ ବିରୋଧୀ ସରକାରଙ୍କୁ ଘେରିଥିବା ବେଳେ ମହାନଦୀକୁ ଅସ୍ତ୍ର କରି କାଉଣ୍ଟର କରିଛି ବିଜେଡି। ଧାନମଣ୍ଡି ସମସ୍ୟା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅର୍ଥ ନ ପାଇବା, ନକଲି କୀଟନାଶକ, କ୍ୱିଣ୍ଟାଲରେ 3-4 କିଲୋ କାଟି ଧାନ କିଣିବାକୁ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ହେଲେ ମହାନଦୀକୁ ଅସ୍ତ୍ର କରି ବିରୋଧୀଙ୍କୁ ଜବାବ ଦେଇଥିଲା ବିଜେଡି। ମହାନଦୀରେ ଜଳପ୍ରବାହ କମୁଛି, 15 ଜିଲ୍ଲାର ଲୋକେ ଚିନ୍ତାରେ ଥିବାବେଳେ କେନ୍ଦ୍ର ଛତିଶଗଡ଼କୁ ସୁହାଇବା ଭଳି କାମ କରୁଛି। ସେପଟେ ରମଣ ସିଂ ସରକାର ଛତିଶଗଡ଼ରେ ନଦୀ ସଂଯୋଗୀକରଣ ଆରମ୍ଭ କରିଛନ୍ତି, ଏହାଦ୍ୱାରା ଓଡ଼ିଶାର ସ୍ଥିତି ସଙ୍ଗୀନ ହୋଇପଡ଼ିବ ବୋଲି କହିଛି ବିଜେଡି। ହେଲେ ଲୋକଙ୍କୁ ବିଭ୍ରାନ୍ତ କରିବାକୁ ନଦୀ ପ୍ରସଙ୍ଗ ଉଠାଯାଉଥିବା ଅଭିଯୋଗ କରିଛି ବିଜେପି। ତେବେ କଂଗ୍ରେସ କହିଛି ମହାନଦୀର ଏହି ଦଶା ପାଇଁ ଉଭୟ ବିଜେଡି ଏବଂ ବିଜେପି ଦାୟୀ। ଯେତେବେଳେ 10,000 କ୍ୟୁସେକ୍ ବର୍ତ୍ତମାନ ନରାଜ ଗେଟ୍ରେ ପାଣି ପାସ୍ କରିବା କଥା, ଚଳିତ ମାସରେ 4,000 କ୍ୟୁସେକ୍ ପାଣି ପାସ୍ କରିଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଦ୍ୱୈତ ଆଭିମୁଖ୍ୟ, ଛତିଶଗଡ଼ର ସ୍ୱାର୍ଥ ରକ୍ଷା କରିବା ପାଇଁ ଯେଉଁଭଳି ଭାବରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟକୁ ବ୍ୟବହାର କରାଯାଉଛି, ଇଏ ସମ୍ପୂର୍ଣ୍ଣ ଭାବରେ ଦୁର୍ଭାଗ୍ୟଜନକ। ସଞ୍ଜୟ ଦାସ ଶର୍ମା ଆଜି ଯେଉଁ ପ୍ରସଙ୍ଗଟା ବିଧାନସଭାରେ ଉଠାଇଛନ୍ତି ସେଇଟା ସତ୍ୟ ନୁହେଁ। ଓଡ଼ିଶା ବାସୀଙ୍କ ଅଟେନସନକୁ ଡାଇଭର୍ଟ କରିବା ପାଇଁ ଏହି ପ୍ରକାର ବାରମ୍ବାର ତାଙ୍କ ଉଦ୍ୟମ ଚାଲିଛି। ଏବେ ଜାଣିକରି ବିଜେଡି ବି ଅଲଗା ହେଲା ପରେ ଗୋଟେ ଡ୍ରାମା କରୁଛନ୍ତି ଦୁଇ ପାର୍ଟି ମିଶିକିରି, ମାନେ କେନ୍ଦ୍ରରେ ଅଛି ବିଜେପି ସରକାର, ରାଜ୍ୟ ବିଜେପି ସରକାର, ଦୁଇ ଲୋକର କଳିରେ ବର୍ତ୍ତମାନ ମହାନଦୀର ଯେତେ ତଳ ଲୋକ ଅଛୁ ଆମେ ପେଶି ହେଉଛୁ, ତା ପାଇଁ ଦୁଇଟି ଦଳ ଦାୟୀ। ଚାଷୀ ସମସ୍ୟା ଆଲୋଚନାକୁ ଏଡ଼ାଇ ଯାଉଛନ୍ତି ସରକାର। କୃଷକଙ୍କ ସମସ୍ୟା ଉଠିଲେ ସରକାର ମହାନଦୀ ପ୍ରସଙ୍ଗ ଉଠାଉଛନ୍ତି। ରାଜ୍ୟପାଳଙ୍କୁ ଭେଟି ଏଭଳି ଅଭିଯୋଗ ଆଣିଛି ବିଜେପି। ଗଙ୍ଗାଧର ମେହେର ପ୍ରକଳ୍ପ ପାଇଁ ଅର୍ଥ ବ୍ୟୟବରାଦ କରାନଯିବାକୁ ନେଇ ଦଳ ନିନ୍ଦା କରିଛି, ହେଲେ ବିଜେପିର କାର୍ଯ୍ୟକ୍ରମକୁ ସୋବାଜି ବୋଲି କହିଛି ବିଜେଡି। ମହାମହିମ ରାଜ୍ୟପାଳଙ୍କୁ ଆମେ ତାଙ୍କର ଦୃଷ୍ଟି ଆକର୍ଷଣ କରିକରି ତାଙ୍କର ହସ୍ତକ୍ଷେପ, ରାଜ୍ୟ ସରକାରକୁ ସେ ହସ୍ତକ୍ଷେପ କରନ୍ତୁ, ତାଙ୍କୁ କହନ୍ତୁ ତୁରନ୍ତ ଚାଷୀକୂଳର ନ୍ୟାୟ, ଚାଷୀକୂଳକୁ ନ୍ୟାୟ ଦେବା ପାଇଁ ଉଚିତ ପଦକ୍ଷେପ ନେବା ପାଇଁ। ଆପଣ ଆସନ୍ତୁ, ଯଦି ସତ୍ସାହସ ଅଛି ଚର୍ଚ୍ଚା ହଉ, ବିଚାର ବିମର୍ଶ ହଉ, ଆପଣମାନେ ସମସ୍ତେ ଉପସ୍ଥିତ ରହିବେ ଗ୍ୟାଲେରୀରେ, ଦେଖିବେ, ତା ଉପରେ ନିଷ୍କର୍ଷ ବାହାରିବ। କିନ୍ତୁ ଗୃହକୁ ସ୍ଥଗିତ କରିକି ରାଜ୍ୟପାଳଙ୍କ ପାଖକୁ ଯିବାଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଗୃହରେ ଛାଇଯାଇଛି ଚାଷୀ ଓ ଚାଷ ଏବଂ ନଦୀ ପ୍ରସଙ୍ଗ। ତେବେ ଶାସକ ଓ ବିରୋଧୀଙ୍କ ରଣନୀତିରେ ଗୃହ ଅଧିକାଂଶ ସମୟ ମୁଲତବୀ ରହୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ମାନସ ସଞ୍ଜୟଙ୍କ ସହ ଶିବାନନ୍ଦ ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ଇଟିଭି ନ୍ୟୁଜ୍। ପ୍ରଥମେ ମରୁଡ଼ି, ପରେ ଚକଡ଼ା ପୋକ, ଆଉ ଶେଷରେ ଅଦିନିଆ ବର୍ଷା ଦାଉ।
ଏହାପରେ ବି ଚାଷୀଙ୍କର ଦୁଃଖ ସରୁନି। କେଉଁଠି ଦଲାଲଙ୍କ ଦୌରାତ୍ମ୍ୟ ତ ଆଉ କେଉଁଠି ବିଭିନ୍ନ ଆଳ ଦେଖାଇ ଚାଲିଛି କଟନୀ ଛଟନୀ। ଗୁହାରି କଲେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ। ବ୍ୟବସ୍ଥାର ଗଳା ବାଟ ଯୋଗୁଁ ମିଲର ମାଲାମାଲ ହେଉଛନ୍ତି ଆଉ ପେଶି ହେଉଛନ୍ତି ଚାଷୀ। ସରୁନି ଚାଷୀ ଚିନ୍ତା। ମରୁଡ଼ି ଚକଡ଼ା ଅଦିନିଆ ବର୍ଷା ଦାଉ ପରେ ଏବେ ଦଲାଲଙ୍କ ଦୌରାତ୍ମ୍ୟ। ଚାଷୀଙ୍କ ଠାରୁ ଧାନ କିଣିବା ପାଇଁ ବରଗଡ଼ ଜିଲ୍ଲାରେ 162 ମାର୍କେଟ ୟାର୍ଡ ଖୋଲାଯାଇଛି। 105 ମିଲରଙ୍କୁ ମିଳିଛି ଅନୁମତି, ହେଲେ ଧାନ କିଣାବେଳେ ହେଉଛି ହେରଫେର। ବିଭିନ୍ନ ଆଳ ଦେଖାଇ ମିଲର କ୍ୱିଣ୍ଟାଲ ପିଛା ଗୋଟିଏରୁ 2 କେଜି କାଟଛାଟ କରୁଛନ୍ତି ଆଉ ପ୍ରତିବାଦ କଲେ ଏଜେଣ୍ଟ ନାଲି ଆଖି ଦେଖାଉଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ବରଗଡ଼ ଜିଲ୍ଲାରେ 3,01,000 ମେଟ୍ରିକ ଟନ୍ ଚାଉଳ ଉତ୍ପାଦନ ଲକ୍ଷ୍ୟ ରହିଥିବା ବେଳେ ସୋମବାର ସୁଦ୍ଧା 71,025 ଜଣ ଚାଷୀଙ୍କ ଠାରୁ ପ୍ରାୟ 3,39,000 ମେଟ୍ରିକ ଟନ୍ ଧାନ କିଣା ସରିଛି, ଯାହାକୁ ନେଇ ବିସ୍ମିତ ଚାଷୀ। ସେପଟେ କୌଣସି ପ୍ରକାରର ଅନିୟମିତତାକୁ ଅସ୍ୱୀକାର କରିଛନ୍ତି ଯୋଗାଣ ଅଧିକାରୀ। ଯେଉଁମାନେ ମଫସଲରେ ଜରୁରୀ ପଇସା ଅଛି ସେମାନେ ଏକଦମ ତୁରନ୍ତ ଧାନ ବିକୁଛନ୍, ସେମାନେ 1350 ଧାନ ବିକୁଛନ୍। ତାର ବାଦରେ ସେମାନଙ୍କୁ କଟନୀ ଛଟନୀ କେଜି 2 କେଜି ଗଲେ ବି କିଛି ଅସୁବିଧା ନାଇଁନ, କାହିଁକି ନା ସେମାନେ 1250-1300 ଧାନ କିଣିଛନ୍। କିନ୍ତୁ ଯେନ୍ଟା ଅରିଜିନାଲ ଚାଷୀ ହେ 1550 ଧାନ ବିକିବାର କଥା, ସେ ଆଣିଲେ ବି ଯାହା କଟନୀ ଛଟନି ହାଲ ଦେଖିକରି କିଛି ରହୁଛ। 81 କେଜି କାଟିଲି ପ୍ୟାକେଟ୍ର, ଆଉ 52 କେଜି ମୋର କାଟିନେଲି ଆମର ଧାନର କେଜି କାଟିନେଲି। କାହିଁ ହେଲେ କାଟିଲେ ସେଟା ମୋର ମଶୁର ବି ଦେଖିଛନ୍, ଧାନ ବି ଦେଖିଛନ୍, ନାଇଁ କାଟିମୁ ବୋଲି ଯାଉ। ଜିଲ୍ଲା ପ୍ରଶାସନ ମଣ୍ଡିକୁ ଯାଇକିରି ମାନେ ଟେକ୍ ଅଫିସର ମାନେ ଅଛନ୍ତି, ତାର ସୁପରଭିଜନ କରିବେ ଏବଂ କରୁଛନ୍ତି ବି। କଳାହାଣ୍ଡିରେ ବି ଧାନ ମଣ୍ଡିରେ ଅବ୍ୟବସ୍ଥା ଅଭିଯୋଗ। ସୋମବାର ସୁଦ୍ଧା ଜିଲ୍ଲାରେ 2,63,000 କ୍ୱିଣ୍ଟାଲ ଧାନ କିଣା ଯାଇଥିବା ସରକାରୀ ଭାବେ କୁହାଯାଉଥିବା ବେଳେ ଏବେ ବି ଅନେକ ମଣ୍ଡିରେ 1,000-1,000 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। କଟନୀ ଛଟନୀରେ ଅଧିକ ଧାନ କାଟିବାକୁ ମିଲର ଜିଦ୍ ଧରିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଇଛି। ତେଣୁ ଶୀତ କାକରରେ ମଣ୍ଡିରେ ପଡ଼ି ରହିଛନ୍ତି ଚାଷୀ। ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଚାଷୀମାନେ ଅଭିଯୋଗ କରୁଛନ୍ତି। 0-5% ରିଜେକ୍ଟ ହେଲେ ସେଟା 3 କିଲୋ କାଟିବେ, ତାପରେ 5%-10% ରିଜେକ୍ଟ ହେଲେ ସେଟା 4 କିଲୋ କାଟିବେ। ଏଟା ଚାଷୀର ଅପସନ୍ ସେଟା, କିନ୍ତୁ ଏତିକିରେ ବି ମିଲର୍ସ ଏଗ୍ରି ନାହିଁ ନା, ସେ ଆର ଅଧିକା କାଟିବାର ଲାଗି ଚେଷ୍ଟା କରୁଛି। ଦେଖନ୍ତୁ, ଗତ ସପ୍ତାହରେ ଯେଉଁଟା ପ୍ରଥମ ମଣ୍ଡିରେ ପଡ଼ିଥିଲା ସେଟା ମିଲର୍ସ 12 କେଜିରେ ସେମାନେ ମାନେ ସ୍ଥିର କଲେ 12 କେଜି କଟନୀ ଲାଗି, ତ ଆମର ଚାଷୀ ଭାଇମାନେ ଦେବା ଲାଗି ନାରାଜ। ତାପରେ ଆମେ ସବ୍ କଲେକ୍ଟର CSO MI ପାଖକୁ ଗଲୁ, ମାନେ ଆମର କଥାକୁ ଚାଷୀର କଥାକୁ ରେସପଣ୍ଡ ନାଇଁ କରବାର। କଟନୀ ଛଟନୀ ବନ୍ଦ ସହିତ ଠିକ୍ ଭାବେ ଧାନ ଉଠାଣ ଗଲେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ବରଗଡ଼ରୁ ରଞ୍ଜନ କୁମାର ଦେବତା ଓ କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ଇଟିଭି ନ୍ୟୁଜ୍। ତେବେ ଏହି ପ୍ରସଙ୍ଗରେ ରହିଛି ଆଜିର ପ୍ରାଇମ ଡିବେଟ୍ ସରୁନି ଚାଷୀ ଚିନ୍ତା। ବିତର୍କ ପାଇଁ ଆଜି ଆମ ସହିତ ଯୋଗ ଦେବେ ବିଜେପି ମୁଖପାତ୍ର କାଳିନ୍ଦି ସାମଲ, ବିଜେଡି ମୁଖପାତ୍ର ତେଜସ୍ୱର ପରିଡ଼ା ଏବଂ କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମା। ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ମାଧ୍ୟମରେ ପୋଲାବରମ୍ ବିବାଦର ସମାଧାନ ପାଇଁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆଜି ମାମଲାର ଶୁଣାଣି ବେଳେ ପକ୍ଷ ରଖିଥିଲେ ଓଡ଼ିଶା ଏବଂ ଆନ୍ଧ୍ର ସରକାର। ଓଡ଼ିଶା କହିଛି ଯେ ପୋଲାବରମ୍ ବିବାଦ ନେଇ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି। ଆନ୍ଧ୍ର ସରକାର ମଧ୍ୟ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କୋର୍ଟକୁ ଜଣାଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଫେବୃୟାରୀ 2nd ସପ୍ତାହକୁ ଧାର୍ଯ୍ୟ କରାଯାଇଛି। ସେପଟେ ପୋଲାବରମ୍ ପ୍ରସଙ୍ଗରେ ଦୋଷ ଲଦାଲୁଦି ହୋଇଛନ୍ତି ବିଜେଡି, କଂଗ୍ରେସ ଏବଂ ବିଜେପି। କେନ୍ଦ୍ର ସରକାର ସେଥିରେ ନିରପେକ୍ଷ ଭୂମିକା ନ ନେଇ ଗୋଟିଏ ରାଜ୍ୟର ସ୍ୱାର୍ଥ ପାଇଁ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ସାହାଯ୍ୟ କରୁଛି ଏବଂ ପୋଲାବରମ୍କୁ ଜାତୀୟ ପ୍ରକଳ୍ପ ଘୋଷଣା କରିଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ବିରୋଧୀ। ଗୋଟେ କଥା ହେଉଛି ଯେ ଏଇଟାକୁ ଯଦି ନବୀନ ବାବୁ ଚାହିଁଥାନ୍ତେ 15 ବର୍ଷ ଭିତରେ ନିଶ୍ଚିତ ଭାବରେ ନା ଆନ୍ଧ୍ର ସରକାର ନା କେନ୍ଦ୍ର ସରକାର କିଛି କରିପାରିନଥାନ୍ତେ। ବର୍ତ୍ତମାନ ବିଜେପି ସରକାର ଆସିଲାଠୁ ଯେପରି ଭାବରେ ଦ୍ରୁତଗତିରେ କାମ ଚାଲିଛି, ଇଏ ଏକ ଓଡ଼ିଶା ପାଇଁ ଦୁର୍ଭାଗ୍ୟଜନକ କଥା। ଯେଉଁ ସମୟରେ ଆନ୍ଧ୍ର ତେଲେଙ୍ଗାନା ରାଜ୍ୟର ବିଭାଜନ ହେଲା ସେଥିରେ ନ୍ୟାସନାଲ୍ ପ୍ରୋଜେକ୍ଟ ଆକାରରେ ଉପା ସରକାର କରିଥିଲା ଏବଂ ଏଇ କଥାଟା କାହାକୁ ଅଜଣା ନଥିଲା। ଏବଂ ଏଇ କଥା ଯେବେ ଆପଣଙ୍କର ବିଫୋର୍ ଫର୍ମେସନ୍ ଆଣ୍ଡ କ୍ରିଏସନ୍ ଅଫ୍
ଆନ୍ଧ୍ରା ଆଣ୍ଡ ତେଲେଙ୍ଗାନା ବାଇଫର୍କେସନ୍ ଅଫ୍ ଆନ୍ଧ୍ରା ଆଣ୍ଡ ତେଲେଙ୍ଗାନା ସେ ସମୟରେ ତୁମେ ଜାଣିଥିଲ, ତୁମେ କାହିଁକି ଚୁପ୍ ମାରି ବସିଥିଲ? ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମହାନଦୀ ମାମଲାରେ ତାତୁଛି ଓଡ଼ିଶା। ଟ୍ରିବ୍ୟୁନାଲ ଗଠନ ପାଇଁ ପୁଣି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିଠିରେ ନବୀନ କହିଛନ୍ତି ଯେ ମାମଲାର ପ୍ରଶାସନିକ ପକ୍ଷ ଭାବରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଥିଲା ଯେ ଆପୋଷ ବୁଝାମଣା ନୁହେଁ, ଟ୍ରିବ୍ୟୁନାଲ ଜରିଆରେ ଜଳ ବିବାଦର ସମାଧାନ କରାଯିବ। ସଂସଦର ଉଭୟ ଗୃହରେ ଏନେଇ ବିଭାଗୀୟ ମନ୍ତ୍ରୀ ସ୍ୱଷ୍ଟ ମତ ବି ରଖିଥିଲେ। ଏକଥା ବି କହିଥିଲେ ଯେ ଟ୍ରିବ୍ୟୁନାଲ ଗଠନ ନେଇ କ୍ୟାବିନେଟ୍ ଚିଠା ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଅକ୍ଟୋବର 9 ତାରିଖରେ କେନ୍ଦ୍ର ପକ୍ଷରୁ ସୁପ୍ରିମକୋର୍ଟରେ କୁହାଯାଇଥିଲା ଯେ ଅକ୍ଟୋବର 19 ପୂର୍ବରୁ ଟ୍ରିବ୍ୟୁନାଲ ଗଠନ ନେଇ ବିଜ୍ଞପ୍ତି ଜାରି କରାଯିବ। ତେବେ ଗତ 4 ତାରିଖରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ କିଭଳି ତା'ର ପକ୍ଷ ଏବଂ ଆଭିମୁଖ୍ୟ ପରିବର୍ତ୍ତନ କଲା ତାହାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟିଏ ପଟେ ମହାନଦୀ ମହାବିବାଦ, ଆଉ ଏପଟେ ଛତିଶଗଡ଼ର ଦାଦାଗିରି। କଲମା ବ୍ୟାରେଜ୍ର 66 ଗେଟ୍ରୁ 65 ଗେଟ୍ ଛତିଶଗଡ଼ ବନ୍ଦ କରିଦେବା ପରେ ତା'ର ପ୍ରଭାବ ପଡ଼ୁଛି ତଳମୁଣ୍ଡରେ। ସେପଟେ ଅନୁମତି ପୂର୍ବରୁ ଛତିଶଗଡ଼ କଲମା ଏବଂ ଅନ୍ୟ ଡ୍ୟାମ୍ ନିର୍ମାଣ କାମ ଆରମ୍ଭ କରିଥିବାର ଲାଗିଛି ପ୍ରମାଣ। ଇଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଓଡ଼ିଶା ଜଳସମ୍ପଦ ବିଭାଗର ତଥ୍ୟ ଅନୁସାରେ ଗତ କିଛି ବର୍ଷ ହେଲା ଅଣମୌସୁମୀ ସମୟରେ ହୀରାକୁଦ ଜଳଭଣ୍ଡାକୁ ଜଳ ପ୍ରବାହ କମୁଥିବା ଦର୍ଶାଯାଇଥିବା ବେଳେ ତାର ପ୍ରକୃତ ତଥ୍ୟ କ'ଣ ଅଛି ତାକୁ ପରଖିବା ପାଇଁ ଆମେ ପହଞ୍ଚିଛୁ ହୀରାକୁଦ ଜଳଭଣ୍ଡା ଉପରମୁଣ୍ଡରେ ଥିବା କଲମା ବ୍ୟାରେଜ୍ ନିକଟରେ। ଏ ହେଉଛି ଛତିଶଗଡ଼ ଜାଞ୍ଜଙ୍ଗୀର ଚାମ୍ପା ଜିଲ୍ଲା ଅନ୍ତର୍ଗତ ମହାନଦୀ ଉପରେ ନିର୍ମିତ କଲମା ବ୍ୟାରେଜ୍। ବ୍ୟାରେଜ୍ରେ ରହିଛି ମୋଟ 66 ଗେଟ୍, ହେଲେ ଖୋଲା ଅଛି ମାତ୍ର ଗୋଟିଏ ଗେଟ୍। ଛତିଶଗଡ଼ ସରକାରଙ୍କ ମନମାନିର ଇଏ ଆଉ ଏକ ପ୍ରମାଣ, ଯାହାର ପ୍ରଭାବ ପଡ଼ୁଛି ତଳମୁଣ୍ଡରେ ଅର୍ଥାତ୍ ଓଡ଼ିଶାରେ। ନଜର ପକାନ୍ତୁ ଏ ତଥ୍ୟ ଉପରେ। ଓଡ଼ିଶା ଜଳସମ୍ପଦ ବିଭାଗର ତଥ୍ୟ ଅନୁସାରେ ହୀରାକୁଦ ଜଳଭଣ୍ଡାରକୁ ଗତ 5 ବର୍ଷ ହେଲା ଅଣମୌସୁମୀ ସମୟରେ ଜଳ ପ୍ରବାହ କମୁଛି। 2013ରେ ହୀରାକୁଦକୁ ଆସିଥିଲା 30,281 କ୍ୟୁସେକ୍ ପାଣି। 2017ରେ ଏହା ଆସି ପହଞ୍ଚିଛି 7,169 କ୍ୟୁସେକ୍ରେ। ଆଗାମୀ ଦିନରେ ସ୍ଥିତି ସାଂଘାତିକ ହୋଇପାରେ ବୋଲି ଆକଳନ କରାଯାଉଛି। ସେ ଜଳକୁ ସେମାନଙ୍କର କଳକାରଖାନାମାନଙ୍କୁ ନେବେ, ସେମାନେ କୌଣସି ଜିନିଷ ହଠାତ୍ କରିନାହାନ୍ତି, ସେମାନେ ପୁରା ପରିକଳ୍ପନା କରିଛନ୍ତି ଏଇଭଳିଆ ପାଣି ନେବା ପାଇଁ। ଆମେ ସେଇ ତ ଜଳ ଅଭାବ ମେଣ୍ଟାଇବା ପାଇଁ ତ ଆମେ ବର୍ତ୍ତମାନ ଟ୍ରାଇବ୍ୟୁନାଲ ପାଖକୁ ଯାଇଛୁ। ଏପଟେ ଇଏ ହେଉଛି କଲମା ଓ ଅନ୍ୟ ଡ୍ୟାମ୍ ନେଇ ଛତିଶଗଡ଼ର ଚାଲାକିର ପ୍ରମାଣ। ବ୍ୟାରେଜ୍କୁ ପରିବେଶ ମଞ୍ଜୁରୀର ଇଏ ହେଉଛି ଦସ୍ତାବିଜ। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ଅନୁମତି ପାଇବା ଆଗରୁ ଛତିଶଗଡ଼ ପ୍ରକଳ୍ପ କାମ ଆରମ୍ଭ କରିଥିବାରୁ ଏନେଇ ଆଇନଗତ ପଦକ୍ଷେପ ନିଆଯାଉ। ତେବେ ବଡ଼ କଥା ହେଲା କଲମା ବ୍ୟାରେଜ୍ରୁ ତଳମୁଣ୍ଡକୁ କେତେ ପାଣି ଛଡ଼ାଯିବ ସେ ନେଇ କିଛି ଉଲ୍ଲେଖ କରାଯାଇ ନାହିଁ। ଏପଟେ ବ୍ୟାରେଜ୍ରୁ ଉଠା ଜଳସେଚନ ମାଧ୍ୟମରେ 311 ହେକ୍ଟର ଚାଷ ଜମିରେ ଜଳସେଚନ ହେବ ବୋଲି ଉଲ୍ଲେଖ ଅଛି, ହେଲେ ସ୍ଥାନୀୟ ଲୋକେ ଜଳସେଚନର ସୁବିଧା ପାଉନଥିବା ଅଭିଯୋଗ କରିଛନ୍ତି। ତଳମୁଣ୍ଡରେ ମତ୍ସ୍ୟଜୀବୀ ବି ପ୍ରଭାବିତ ହେଉଛନ୍ତି। ନାଇଁ, 1 ହେକ୍ଟର ସିଚାଇ ନାଇଁ ହୋତା ହେ ବ୍ୟାରେଜ୍ ସେ। ଖାଲି ଉଦ୍ୟୋଗ ଲୋକଙ୍କ ଲିଏ କର ରହା ହେ ପମ୍ପ ପାଣି, ବାକି କିସାନ ଲୋକଙ୍କ ଲିଏ କୁଛ ନାଇଁ ହୋ ରହା ହେ। 1 ହେକ୍ଟର ସିଚାଇ ନାଇଁ ହୋତା ହେ। ଉଧାର ହି ରୋକ କେ ରଖ ଦିଏ ପାଣି କା ତୋ ନିଚେ ତରଫ ନାଇଁ ଆ ରହା ପାଣି, ଇଧର ଭି କିସାନ ଟ୍ରଷ୍ଟ ହେ ପାଣି କେ ଲିଏ। ଉନ ଲୋକ ତ ବହୁତ ଦିକ୍କତ ହୋ ରହା ହେ ଖେତୀ ଅତି କରନେ କେ ଲିଏ, ବହୁତ ପରେଶାନ ହୋ ରହା ହେ। ଏକ ତ ମଛଲି ଭି ନାଇଁ ମିଲ ରହା ହେ, ମଛୁଆର ଲୋକ ତ ଔର ପରେଶାନ ହୋ ରହେ ହେ। ଗେଟ୍ ନାଇଁ ଖୋଲ ରହା ହେ ତ କହାଁ ସେ ମଛଲି ମିଲେଗା। ମହାନଦୀ ମହାବିବାଦରେ ଆଉ ଏକ ଫର୍ଦ୍ଦ ଖୋଲିଛି କଲମା ଡ୍ୟାମ୍। ଏବେ ଛତିଶଗଡ଼ ଗେଟ୍ ଖୋଲୁଛି ନା ନାହିଁ ତା ଉପରେ ନଜର। କଲମାରୁ ସୁରେନ୍ଦ୍ର ବାରିକଙ୍କ ସହ ଭୁବନେଶ୍ୱରରୁ ବିକାଶ ମହାନ୍ତି, ଇଟିଭି ନ୍ୟୁଜ୍। ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 20ରେ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଭାରତ ଶ୍ରୀଲଙ୍କା T20 ମ୍ୟାଚ୍ରେ ଉଭୟ ଖେଳାଳି ଏବଂ ଦର୍ଶକଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯିବ। ଗ୍ୟାଲେରୀ ଭିତରକୁ ପାଣି ବୋତଲ ଏବଂ ପାଣି ପାଉଚ୍ ସାଙ୍ଗକୁ ଭାରି ସାମଗ୍ରୀ ନେବା ପରେ କଟକଣା ଜାରି କରାଯାଇଛି। ଦର୍ଶକଙ୍କ ଆବଶ୍ୟକତା ପାଇଁ ପ୍ରତି ଗ୍ୟାଲେରୀରେ ପିଇବା ପାଣିର ବ୍ୟବସ୍ଥା ରହିବ। ମ୍ୟାଚ୍କୁ ଶୃଙ୍ଖଳିତ ଭାବରେ ପରିଚାଳନା ନିମନ୍ତେ 5,000 ସୁରକ୍ଷାକର୍ମୀ ମୁତୟନ ହେବେ। କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ କ୍ରୀଡ଼ା ସଚିବ ଓ ସି ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। T20 ର ଗୋଟେ ନେକ୍ସଟ ମେଗା ଇଣ୍ଟରନ୍ୟାସନାଲ ଇଭେଣ୍ଟ,
ତେଣୁ ତାକୁ ପରିଚାଳନା କରିବା ପାଇଁ ଏବଂ ଦର୍ଶକମାନଙ୍କର ସେଫ୍ଟି, ପ୍ଲେୟର୍ସମାନଙ୍କ ସେଫ୍ଟି ଏହିସବୁ ଦୃଷ୍ଟିରୁ ଆଜି ଏ ବୈଠକ ଗଭର୍ଣ୍ଣମେଣ୍ଟ ସ୍ତରରେ ଡକା ହୋଇଥିଲା ଏବଂ ସମସ୍ତେ ଆମେ ଉପସ୍ଥିତ ରହିକରି କେଉଁ କେଉଁ ଭାବରେ ଫେସିଲିଟିଜ୍ ବାରବାଟୀ ଷ୍ଟାଡିୟମରେ ବଢ଼େଇବାକୁ ହେବ ଏବଂ ଦର୍ଶକମାନଙ୍କୁ ଯେତେବେଳେ ଫେରିବାକୁ ପଡ଼ିବ ତାଙ୍କ ପାଇଁ କେମିତି ଟ୍ରାନ୍ସପୋର୍ଟ ଯୋଗାଇ ଦିଆଯିବ, କାହିଁକି ରାତିର ମ୍ୟାଚ୍ ହେଉଛି, ଏସବୁ ବିଷୟରେ ଚର୍ଚ୍ଚା ହୋଇଛି। ସେଇଟା ଅଲରେଡି ଗାଇଡ଼ଲାଇନ୍ ଯେମିତିକି ରହିଛି କି ଯେକୌଣସି ଭିତରକୁ ଫୋପାଡ଼ି ହେଲା ଭଳିଆ ଜିନିଷ ତାକୁ ଯେମିତି ବାରଣ କରାଯାଇଛି ଏବଂ ନେଟିଙ୍ଗ ବି ଯେଉଁଟା ଆଗରୁ ହେଉନଥିଲା ସେଇଟା ବି ମଧ୍ୟ କରାଯାଉଛି, ତେଣୁକରି ସେଭଳି କୌଣସି ପ୍ରେସିଡେଣ୍ଟ ଘଟିବ ନାହିଁ ବୋଲି ଆମର ସମସ୍ତ ସମୟ ସରିଛି। ଆମର ଓଡ଼ିଶାକୁ ଏଇଠି ରଖୁଛୁ, ନମସ୍କାର।